ବଡ଼ବିଲ୍ ପୋଲିସ ଡକାୟତି ଉଦ୍ୟମ କରୁଥିବା ତିନି ଜଣ ଡକାୟତଙ୍କୁ ଗିରଫ କରିଛି। ଖବର ଅନୁସାରେ ବଡ଼ବିଲ୍ ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ଆଲୋକ ପରିଡ଼ା ଅନ୍ୟ ପୋଲିସ ଦଳ ସହ ଭଦ୍ରାସାହି କାଶିଆ ଟଣ୍ଟୋରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ରାତି ପ୍ରାୟ ଗୋଟାଏ ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ଅପରାଧୀମାନଙ୍କର ଏକ ଦଳ କାଶିଆ ଜଙ୍ଗଲରେ ଏକାଠି ହୋଇ ଅପରାଧ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାପରେ ବଡ଼ବିଲ୍ ପୋଲିସ ଟିମ୍ ଯାଇ ରେଡ୍ କରିଥିଲେ। ପୋଲିସକୁ ଦେଖି ଦୁଇ ଜଣ ଅପରାଧୀ ଖସି ପଳାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ବଡ଼ବିଲ୍ ପୋଲିସ ଝାଡ଼ଖଣ୍ଡ ରାଜ୍ୟର ଗୁଆ ଥାନା ଅଧୀନ ଗୁନା ଗାଁର ବିକାଶ କୁମାର ସିଂହ, ଶ୍ୟାମ ସୁନ୍ଦର ଦାସ ଓ କେନ୍ଦୁଝର ଜିଲ୍ଲାର ବଡ଼ବିଲ୍ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 8ର ଏମ୍ଡି ମୁସ୍ତାକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କଠାରୁ ବନ୍ଧୁକ, ଗୁଳି ସମେତ ଚୁରୀ, କତା, ଭୁଜାଲି ଓ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି ବୋଲି ବଡ଼ବିଲ୍ ଥାନା ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।